ଜୟ ମା ସମଲେଇ ନୁଆଖାଇ ଜୁହାର। ମୁଁ ଓମ କୁମାର ବାରିକ, ଦିଲ୍ଲୀ ଓଡ଼ିଆ ଛାତ୍ର ସଂଗଠନର ସଭାପତି। ଏଇ ବର୍ଷ ଆମେ ନୂଆଖାଇ ପୂଜାଟା କଲୁ ଏଇଠି ତ୍ୟାଗରାଜ ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ। ସବୁ ବର୍ଷ ଆମେ କରୁ ନୂଆଖାଇଟା, ଏଇ ବର୍ଷ ଆମେ ବହୁତ ଧୁମଧାମରେ କଲୁ, ପୂଜାଟା କଲୁ। ଆମର କଲଚରାଲ ଇଭେଣ୍ଟ ହେଲା। ଆମେ 1970ରୁ ଦିଲ୍ଲୀ ଓଡ଼ିଆ ଛାତ୍ର ସଂଗଠନ ଅଛି। ଆମେ ସବୁ ବର୍ଷ ଗଣେଶ ପୂଜା, ସରସ୍ୱତୀ ପୂଜା, ଉତ୍କଳ ଦିବସ କରୁ କି ସେମିନାର୍ସ କରୁ। ଏଥିରେ ଆମେ ନୂଆଖାଇଟା ଭଲସେ କଲୁ, ପୂଜା କଲୁ, ଚିଫ୍ ଗେଷ୍ଟ ଆସିଥିଲେ, ଆଉ ଏବେ ଆମର ଲଞ୍ଚ ପ୍ରୋଗ୍ରାମ ବି ଅଛି ଏଇଠି। ନୂଆଖାଇ ଜୁହାର। ଆଜ ମୁଇଁ ଦିଲ୍ଲୀ ଓଡ଼ିଆ ଷ୍ଟୁଡେଣ୍ଟସ ଆସୋସିଏସନ ଆଜ ତ୍ୟାଗରାଜ ନଗର ଥି ଜଗନ୍ନାଥ ମନ୍ଦିର ଥି ନୂଆଖାଇ ମନାଉଛେ। ଆଉ ଆଜ ଆମର ଇନେ ପୂଜା ହେଲା। ଆମ ପୂଜା ଥି ଆମର ଥିଲେ ରେସିଡେଣ୍ଟ କମିଶନର ନ୍ୟୁ ଦିଲ୍ଲୀ ଅଫ ରେସିଡେଣ୍ଟ କମିଶନର ଅଫ ଓଡ଼ିଶା ନ୍ୟୁ ଦିଲ୍ଲୀ। ଆଉ ଆମେ ଇନେ ବହୁତ ଧୁମଧାମ ସେ ନୂଆଖାଇ ମନାଉଛୁ। ଆଉ ଆମେ ଆମର ଏଇଟା ମେନ୍ ମୋଟିଭ ହଉଛେ କି ଆମେ ସବୁ ଷ୍ଟୁଡେଣ୍ଟସ ଏକା ସଙ୍ଗେ ମିଶିକି ନେ ରହେମୁ, ଆଉ ସବୁ ଫେଷ୍ଟିଭାଲ ସବୁ କିଛି ଆମେ ଏକା ସଙ୍ଗେ ମନାମୁ, ଆଉ ଭଲସେ ମିଳିମିଶିକି ରହେମୁ। ନମସ୍କାର, ମୁଁ ହରିଓମ ପତି। ଉତ୍କୃଷ୍ଟ ଏଇ ଧରା, ଉତ୍କୃଷ୍ଟ ଆମ ଉତ୍କଳ, ତାର ପାକଶୈଳୀ ମଧ୍ୟ ଉତ୍କୃଷ୍ଟ। ସେଇଭଳି ସେଇ ଉତ୍କୃଷ୍ଟ ପାକଶୈଳୀ ତାର କୃଷି ପ୍ରାଧାନ୍ୟ ରାଜ୍ୟରେ କୃଷକଙ୍କୁ ମା ସମଲେଙ୍କ ଆଶୀର୍ବାଦ ସହ ଆମେ ପାଳନ କରିବା ପାଇଁ, ତାଙ୍କୁ ସେଲିବ୍ରେଟ୍ କରିବା ପାଇଁ, ସେ କୃଷି ଦ ଆକ୍ଟିଭିଟି ଅଫ୍ ଫାର୍ମିଂ ତାକୁ ସେଲିବ୍ରେଟ୍ କରିବା ପାଇଁ ଆମେ ନୂଆଖାଇ ପାଳନ କରିଥାଉ। ଆଜି ସେଇ ନୂଆଖାଇକୁ, ଆମର ପଶ୍ଚିମ ଓଡ଼ିଶାର ପର୍ବଟିକୁ ଆମେ ଆଜି ସମସ୍ତେ ମିଳିମିଶି ପାଳନ କଲୁ। ଆଜି ଦିଲ୍ଲୀ ଓଡ଼ିଆ ଛାତ୍ର ସଂଘ ଆଜି ଖୁବ୍ ଗର୍ବିତ କି ଆମେ ସମସ୍ତେ ମିଳିମିଶି ମା ସମଲେଙ୍କ ଆଶୀର୍ବାଦ ନେଇ, ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ପାଳନ କରିଥିବୁ। ଏବେ ଆମେ ଯିବୁ ଆମର ସେଇ ପାକଶୈଳୀକୁ ପୁଣି ଥରେ ତାର ଆନନ୍ଦ ଉପଭୋଗ କରିବା ପାଇଁ। ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।